జై జగన్నాథ్. బహుత్ బహుత్ ధన్యవాద్. ଚାହୁଁଛନ୍ତି କଳାକାର ହେବାକୁ, ଗୋଟେ କ୍ରିକେଟ ଷ୍ଟାର ହେବା ପାଇଁ, ମ୍ୟୁଜିସିଆନ ହେବା ପାଇଁ, ଯାହା ବି କଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଜିତୁ ଭାଇ ମତେ ତମେ କିଛି ଆଇଡିଆ ଦିଅ ଦୀପ, ମୁଁ ତ ସବୁ କାମ କରୁଛି. ସେଇଠି ମୋର ମନରେ ଗୋଟେ କଥା ଆସିଥିଲା, ମୁଁ ଆସିକି ଖାଲି ନାଚିବି ଆଉ ଗୀତ ଗାଇବି ତାହେଲେ କେବଳ ମୁଁ ଆସିବି, ନହେଲେ ଆମର ଏମିତି ଗୋଟେ ସୁନ୍ଦର ହିରୋଇନ ଜଣେ ଆସିବେ. କିନ୍ତୁ ଆମେ ସାହସ କଲୁ, ଗୋଟେ ନୂଆ ପ୍ରକାର ଇନିସିଏଟିଭ ନେଲୁ, ଯାହାର ପରିପକ୍ ହେଉଛି ହୃଦୟରୁ ଜିତୁ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ସିଏ ଯେତେବେଳେ ଚାଲିଥିଲା ପ୍ରଥମ ପାଞ୍ଚ ଓଭର ପର୍ଯ୍ୟନ୍ତ ମୋର ଫ୍ୟୁ ଯୁଡ଼ି ଯାଇଥିଲା, ମୁଁ କହିଲି ଆମର ରନ୍ ରେଟ୍ ବଢି ବଢି ଯାଉଛି, କିନ୍ତୁ ତାପରେ ଚିକୁର ବ୍ୟାଟ୍ ଚାଲିଲା ଆଉ ଗୋଟେ ବହୁତ ସୁନ୍ଦର ମ୍ୟାଚ୍. କିନ୍ତୁ ଯେମିତି ଜଗିଥିଲି ଆମ ପ୍ଲେୟାର ସୁଯୋଗ ଦେଲେଣି, ପାଞ୍ଚ ଓଭର ପର୍ଯ୍ୟନ୍ତ ଆମକୁ ପାଣି ପିଇ ଦେଇଥିଲେ,
ଆମ ବ୍ୟାଟିଂ ଯେତେବେଳେ ଚାଲିଥିଲା ପ୍ରଥମ ପାଞ୍ଚ ଓଭର ପର୍ଯ୍ୟନ୍ତ ମୋର ଫ୍ୟୁଜ୍ ଉଡି ଯାଇଥିଲା। ମୁଁ କହିଲି ଆମର ରନ୍ ରେଟ୍ ବଢି ବଢି ଯାଉଛି, କିନ୍ତୁ ତାପରେ ଚିକୁର ବ୍ୟାଟ୍ ଚାଲିଲା ଆଉ ଗୋଟେ ବହୁତ ସୁନ୍ଦର ମ୍ୟାଚ। କିନ୍ତୁ ଯେବେ ବି ଅଞ୍ଚଳକୁ ଆସିଛି, ସତରେ ମୁଁ ଦୀପକର ଚିନ୍ତାଧାରା, ଜିତୁ ଭାଇଙ୍କର ଇଏ ଚିନ୍ତାଧାରା ପାଇଁ ହଳ ଯଦି ତାଳି ଦେବା ନହେଲେ ଆମେ ସମସ୍ତେ ଯୋଉ ଏକାଠି ହେଇଛେ ତା ପଛରେ ଏଇ ଦୁଇ ମୋ ଇଣ୍ଡଷ୍ଟ୍ରିରୁ ମୋ ଭାଇଟିଏ କିନ୍ତୁ ଆମ ସମସ୍ତଙ୍କ ଭାଇ ଏ ମାଟିର ଭାଇ ଜିତୁ ଭାଇ ଗୋଟେ ଜୋରରେ ହୋ ହୋ ହୋ। ଆଚ୍ଛା ଜିତୁ ଭାଇଙ୍କୁ ଭଲ ପାଇବା ଜଣେଇବାନି ଆମମାନଙ୍କୁ ଆଣିଛନ୍ତି, ମୁଁ କହିବି ୱି ଲଭ୍, ଆପଣ କହିବେ ଜିତୁ ଭାଇ ୱି ଲଭ୍ ୱି ଲଭ୍ ଆଇ ଲଭ୍ ୟୁ। ମୁମ୍ବାଇର ସବୁ ଷ୍ଟାର ଅଛନ୍ତି, ତା ସହିତ ଆମେ କିଛି କିଛି ନେତାଗଣ ଅଛୁ ଯେଉଁମାନଙ୍କର କିଛି ପରିଚୟ ନାହିଁ, ତଥାପି ଗୋଟିଏ କଥା କହିବି, ଖେଳାଳି ହିସାବରେ ପରିଚୟ ନାହିଁ କିନ୍ତୁ ଏଇ ଜଗନ୍ନାଥ ଏଇ ଫଟୋଟା ଦେଖିବେ ଟିଭିରେ ବହୁତ ସୁନ୍ଦର ହେଇଛି, ଦେଖିବାକୁ ଖୁସି ଲାଗୁଛି। ଆଉ ଥରେ ତେବେ ସମସ୍ତେ ଯେଉଁମାନେ ବସିଛନ୍ତି ଟିକେ ଠିଆ ହେଇଯାଆନ୍ତୁ, କାହିଁ ବସିବେ ଆଉ ସରିବାକୁ ଯାଉଛି, ତ ସମସ୍ତେ ଠିଆ ହେଇକି ପ୍ରଭୁଙ୍କ ଜୟକାର କରିବା। ବହୁତ ବହୁତ ଧନ୍ୟବାଦ।